ଜନତାଙ୍କ ଆଗରେ, ଇଚ୍ଛାରୂପୀ ସରକାରଙ୍କ ପଛରେ, ଜନତାଙ୍କ ଉଦ୍ଦେଶ୍ୟରେ, ଜନତାଙ୍କ ନିକଟରେ ଟିକିନିଖି ଖବର ଜାଣିବା ପାଇଁ, ପହଞ୍ଚାଇବା ପାଇଁ ଓଡ଼ିଆ ଜନତା ନମ୍ବର ୱାନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିକାର ତାଜା ଖବର। କାରଣ ଭେରିଏଣ୍ଟ ଗାଇଡ଼ଲାଇନକୁ ଉଲ୍ଲଂଘନ କଲେ ଶାସ୍ତି ମିଳିବ ବା ମାମଲା ରୁଜୁ କରାଯିବ। ଆସନ୍ତୁ ଦେଖିବା ଓଡ଼ିଆ ଅଫିସର କ'ଣ କହୁଛନ୍ତି। ନା, ଆମ ରାଜ୍ୟରେ ଘରକୁ ଘର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆମେ ଯେତେ ଶୀଘ୍ର ଲୋକଙ୍କୁ ଟୀକାକରଣ କରିବୁ, ସେଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 4 କୋଟି 82 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ ଆମେ ଫାଷ୍ଟ ଡୋଜ୍ ଦେଇଛୁ 2 କୋଟି 88 ଲକ୍ଷ, ଯେଉଁଟାକି ଆମର 89%, ଏବଂ ଆମେ ସେକେଣ୍ଡ ଡୋଜ୍ ଦେଇଛୁ 1 କୋଟି 94 ଲକ୍ଷ, ଯେଉଁଟାକି ଆମର 60%। ତେଣୁ ଆମର କେବଳ ଫାଷ୍ଟ ଡୋଜ୍ ବି ନେଇନାହାନ୍ତି, ଆମର 37 ଲାକ୍ସ ଲୋକ ମୋଟେ ନେଇନାହାନ୍ତି ଗୋଟିଏ ବି ଡୋଜ୍ ଟୀକା। ତେଣୁ ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ଯେ ସେମାନେ କେମିତି ଫାଷ୍ଟ ଡୋଜ୍ ଆଟଲିଷ୍ଟ ତାଙ୍କର ନେଇଯିବେ ଏବଂ ସେକେଣ୍ଡ ଡୋଜ୍ ବି ଆମର ଡ୍ୟୁ 31 ଲକ୍ଷ ଲୋକ ଆହୁରି ବାକି ଅଛନ୍ତି, ସେମାନଙ୍କୁ ଆମେ ଦେବୁ। ଆମର ଲକ୍ଷ୍ୟ ରହିଛି, ଏଇ ଯେଉଁ ଜାନୁଆରୀ 15 ତାରିଖ ଭିତରେ ଆମେ ସମସ୍ତଙ୍କର 100% ଟୀକାକରଣ ଆମେ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯେହେତୁ ନାଇଁ, ପ୍ରଥମ dose, at least first dose 100% ଆମେ ଟୀକାକରଣ କରୁ। ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେବ, ସେମାନଙ୍କର 100% ଆମେ ଟୀକାକରଣ କରିବୁ। ତେଣୁକରି ଆମର ସେଇଟା ଲକ୍ଷ୍ୟ ରହିଛି। ଆମ ପାଖରେ ଭ୍ୟାକ୍ସିନ୍ର ବି ପର୍ଯ୍ୟାପ୍ତ ପରିମାଣରେ ଆମର ଅଛି ଏବଂ ଆମର ପ୍ରତ୍ୟେକ ବ୍ଲକରେ ମୋବାଇଲ ଟିମ୍ ଗାଁ ଗାଁକୁ ବୁଲିକି ସେମାନେ ଟୀକାକରଣ କରୁଛନ୍ତି ଏବଂ ଆମର ଏଏନ୍ଏମ୍, ଅଙ୍ଗନବାଡ଼ି ୱାର୍କର, ସେମାନେ ଘରକୁ ଘର ବୁଲି ଚିହ୍ନଟ କରୁଛନ୍ତି ଲୋକଙ୍କୁ, ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଏବଂ ଆମର ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ପ୍ରତି ବ୍ଲକରେ ଅଛନ୍ତି। ପ୍ରତ୍ୟେକ ଗାଁକୁ ଯାଇକି ସେମାନେ ସେମାନଙ୍କର ଟୀକାକରଣ କରୁଛନ୍ତି। ଯଦି କୌଣସି ଜାଗାରୁ ବି ସେମାନେ ଫୋନ୍ କରିବେ, ଆମେ ଡିଷ୍ଟ୍ରିକ୍ଟ ହେଲ୍ପଲାଇନ୍ ଦେଇଛୁ। ତାଙ୍କୁ ଯଦି ଫୋନ୍ କରିବେ ଯେ ଆମର ଅମୁକ ଭିଲେଜରେ ଲୋକ ବାକି ଅଛନ୍ତି ଟୀକା ନେବା ପାଇଁ, ସେମାନେ ସେଠିକି ଯାଇକି ଟୀକାକରଣ ସେମାନେ କରିବେ। କେତେ ଲୋକ ଫାଷ୍ଟ ଡୋଜ୍ ନେଇଥିଲେ କିନ୍ତୁ ଡେଟ୍ ପଳେଇଛି, ସେଭଳି କିଛି ଚିହ୍ନଟ ହେଇଛି, ଯେଉଁମାନେ ଟୀକା ନେଇନାହାନ୍ତି? ନା, ଯେଉଁମାନେ ଫାଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେୟା ତ ମୁଁ କହୁଛି। ବର୍ତ୍ତମାନ ଆମର 31 ଲକ୍ଷ ଲୋକଙ୍କର ଡ୍ୟୁ ହେଇସାରିଲାଣି। ସେମାନଙ୍କୁ ଆମେ ସେ ଖୋଜିକି, ଚିହ୍ନଟ କରିକି ସେମାନଙ୍କୁ ଆମେ ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟା ଆମର ଜାରି ରହିଛି। ଫାଷ୍ଟ ଡୋଜ୍ ନେଇଛନ୍ତି, ତାଙ୍କ ଡ୍ୟୁ ପୁରି ଯାଇଛି, ଯେଉଁ ମାସେ କି 2 ମାସ ଭିତରେ ନେବା କଥା ଟୀକା, ଆଉ କିନ୍ତୁ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। 4 ମାସ, 5 ମାସ ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ସେଭଳି ଲୋକ ଅଛନ୍ତି କି, ଚିହ୍ନଟ ହେଇଛି? ହଁ, ସେମାନଙ୍କର 84 ଦିନ ପରେ ଟୀକା ନେବା କଥା ସେକେଣ୍ଡ ଡୋଜ୍ଟା କୋଭିସିଲ୍ଡର। କୋଭାକ୍ସିନ୍ର 4 ୱିକ୍ସ ପରେ ନେବା କଥା, 6 ସପ୍ତାହ ଭିତରେ। ଇଏ 84 ଦିନ ପରେ 112 ଦିନ ଭିତରେ ନେବା କଥା। ସେମିତି କିଛି ଲୋକ ରହିଯାଇଛନ୍ତି। ସେମାନଙ୍କୁ ଆମର ଚିହ୍ନଟ ସବୁ ଜାଗାରେ କରାହେଇଛି। ସେମାନଙ୍କର ଡ୍ୟୁ ଲିଷ୍ଟ ବି ଆମର ଆଶା ୱାର୍କର ମାନେ ତିଆରି କରିଛନ୍ତି, ଯେଉଁଥିରେ ଆମେ ସେମାନଙ୍କୁ ସମସ୍ତଙ୍କୁ ଟୀକାକରଣ ବର୍ତ୍ତମାନ କରୁଛୁ। ଯେଉଁ ଓମିକ୍ରନ୍ ଆସୁଛି, ସେ ନେଇ କିଛି ଆଉ ସାନି ନିର୍ଦ୍ଦେଶ କିଛି ଆସିଛି କେନ୍ଦ୍ରରୁ? ନା, ଓମିକ୍ରନ୍ ଯାହା ସେମାନେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆମର ସର୍ଭିଲାନ୍ସ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ଆମେ କରିବା, ଟେଷ୍ଟିଂ ଏବଂ ଟ୍ରାକିଂ ଏ ମେକାନିଜମଟାକୁ ରଖିବା। ସେମାନଙ୍କର ଯେଉଁମାନେ ଆସିଲେ ବି ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସ, ସେମାନଙ୍କ ପାଇଁ କ'ଣ କ'ଣ କରାଯିବ ସେମାନେ ଗାଇଡ଼ଲାଇନ୍ ଦେଇଛନ୍ତି। କୋଉମାନଙ୍କର ଆର୍ଟିପିସିଆର୍ କରାଯିବ, ଆର୍ଟିପିସିଆର୍ ପଜିଟିଭ୍ ହେଲେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପଠାଯିବ, ଇତ୍ୟାଦି ଯାହା ଗାଇଡ଼ଲାଇନ୍ ଅଛି, ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ବୁଷ୍ଟର ଡୋଜ୍ ନେଇ କିଛି ପ୍ରକ୍ରିୟା ଆରମ୍ଭ ହେଇଛି? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନି ବୁଷ୍ଟର ଡୋଜ୍ ପାଇଁ। ସେମାନଙ୍କର ଯେବେ ନିର୍ଦ୍ଦେଶ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ ଆମେ। ସାର୍, ଦେଖାଯାଉଛି 18 ବର୍ଷ ତଳକୁ ବର୍ତ୍ତମାନ ଓମିକ୍ରନ୍ ଚିହ୍ନଟ ହେଉଛି। ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ 18 ବର୍ଷ ତଳକୁ? ନା, ଆମର ଯୋଉଟାକ ବେସିକ୍ ପ୍ରିନ୍ସିପଲ୍ ଅଛି, ଯୋଉଟା ଆମେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆମେ ସମସ୍ତେ ମାନିବା।